ହ୍ୟାଲୋ ପିଲାମାନେ, ମୋର ନାମ ପ୍ରିୟଙ୍କା ମିଶ୍ର। ମୁଁ ଆଶା କରୁଛି ତମେମାନେ ଭଲରେ ଥିବ। ଆସ, ଏକ ଗପଟିଏ ଶୁଣିବା। ରୀନା ତୁମରି ବୟସର ଝିଅଟିଏ। ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତା'ର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତା'ର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ସ୍ୱାସ୍ଥ୍ୟ ଭଲ ରହିବ, ଏହି କଥା ରୀନାର ବାପା ଚିନ୍ତା କରୁଥାନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖାହେଲା। ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ଭାତ ଓ ଆଳୁ ସିଝା ପ୍ରାୟ ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଡାକ୍ତର ବାବୁଙ୍କୁ ପଚାରିଲା, ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ ରୀନାକୁ କହିଲେ, ତୁମେ ସବୁଦିନ ଗୋଟିଏ ରକମର ଖାଦ୍ୟ ଖାଉଛ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ମଧ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ଥାଏ। ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ପିଲାମାନେ, ମନେ ରହିଲା ତ? ତମେମାନେ ମଧ୍ୟ ରୀନା ଭଳି ସବୁ ପ୍ରକାର ଖାଦ୍ୟ ଖାଇବ। ଆଗକୁ ଆମେ ଖାଦ୍ୟ ବିଷୟରେ ଆଉ କିଛି ନୂଆ ଜିନିଷ ଜାଣିବା। ଓକେ ପିଲାମାନେ, ବର୍ତ୍ତମାନ ତୁମେମାନେ ଘରେ ରହି ନିଜକୁ ଓ ନିଜ ପରିବାରକୁ କରୋନା ସଂକ୍ରମଣରୁ ଦୂରେଇ ରଖେଇବ। Bye bye and take care.